Guys, welcome back to my new vlog and ମୁଁ ଆଜି ମୋର ମାମୁଁ ଘରକୁ ଆଇଥିଲି ଆଉ ମୁଁ ଆଜି ଆପଣମାନଙ୍କୁ ଆମର ଗୋପବନ୍ଧୁଙ୍କ ଗାଁକୁ ନେଇକି ଯିବି। ଏବେ ମୁଁ ବାବା ଡ୍ରେସ୍ ପିନ୍ଧି ସାରିଲା ପରେ ଆମମାନେ ଯିବା ଗୋପବନ୍ଧୁଙ୍କର ଗାଁକୁ। ଆଉ ମୁଁ ମୋର ଆଈଘର ଅଁଳା ଗଛ ପାଖରେ ବାବାଙ୍କର ମୁଁ ଅପେକ୍ଷା କରିଛି। ଚାଲନ୍ତୁ, ମୁଁ ବାବା ଆସିଲା ପରେ ଆପଣମାନଙ୍କ ସାଥିରେ ଦେଖାହେବି। ଦେଖନ୍ତୁ, ଆଗରେ ଗୋଟେ ବ୍ରିଜରେ ସେଇ ତାକୁ କହନ୍ତି ଭାର୍ଗବୀ ନଦୀ। ତଳେ ତାର ଭାର୍ଗବୀ ନଦୀ ଅଛି। ଆଉ ପ୍ରଥମେ ସେଇଠି ସେ ପ୍ରଥମେ ସେଇଠି ବ୍ରିଜ ନଥିଲା। ପ୍ରଥମେ ସେଇଠି ଡଙ୍ଗା ଚାଲୁଥିଲା। ଏଇଠି ଗୋପବନ୍ଧୁଙ୍କର ପିଲାବେଳ ପଡ଼ିଥିବ। ମତେ ଭଲ ଲାଗୁନି ଗୋପବନ୍ଧୁଙ୍କ ଷ୍ଟୋରି ଶୁଣିବାକୁ, କାହିଁକିନା ମୁଁ ଯଦି ଗୋପବନ୍ଧୁ ହେଇଥାନ୍ତି ତାହେଲେ ଦେଖିଥାନ୍ତି ପୁରାଣ ଜମାନାରେ କେମିତି ଡଙ୍ଗା ଚାଲେ, ଏସବୁ ଚାଲେ। ସେଇଥିପାଇଁ ମୁଁ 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 ଏବେ ତ 2015ରେ ଜନ୍ମ ହେଇଛି, ସେଇଥିପାଇଁ ତ ମୁଁ ଗୋପବନ୍ଧୁଙ୍କ ଲାଇଫକୁ ଜିଇ ପାରିବିନି। ମୁଁ ଯେହେତୁ ସୁଆଣ୍ଡ ବ୍ରିଜ ଉପରେ, ପ୍ରଥମେ ଏଇଠି ବ୍ରିଜ ନଥିଲା, ଡଙ୍ଗା ଫଙ୍ଗା ଚାଲୁଥିଲା। ଆଉ ସେଇଠି ଦେଖନ୍ତୁ ଗୋପବନ୍ଧୁଙ୍କ ଗାଁ। ଦେଖନ୍ତୁ, ଆଗରେ ବହୁତ ବଡ଼ ଲମ୍ବା ରାସ୍ତା ପଡ଼ିଛି। ଆଉ ଏଇଠି ଯଦି ସିଧା ସିଧା ଯିବା, ତାହେଲେ ଆମେ ସୁଆଣ୍ଡଠି ପହଞ୍ଚିଯିବା। ଦେଖନ୍ତୁ, ଗୋପବନ୍ଧୁଙ୍କର ଜନ୍ମ ପୀଠ। ଆଉ ଏଇଠି ଦେଖନ୍ତୁ, ଗୋଟେ ଶିବ ମନ୍ଦିର ତିଆରି ହେଇଛି। ଗାଁ ଭିତରୁ ବସୁ ବସୁ ଏଇ ଶିବ ମନ୍ଦିରଟା ଆମକୁ ଦେଖାଗଲା। ଆଉ ଗୋପବନ୍ଧୁ ଏଇଠି ମୁଣ୍ଡିଆ ମାରିକି ହିଁ ଯାଉଥିବେ ତାଙ୍କର ସେବା କାମ କରିବା ପାଇଁ। ଚାରିପଟ କେତେ ସୁନ୍ଦର ହେଇଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ସତୁ ଆମେ ଯିବା। ଏବେ ଆମେ ଚାଲନ୍ତୁ ଗୋପବନ୍ଧୁ ପାର୍କ ଯିବା, ଗୋପବନ୍ଧୁ ମ୍ୟୁଜିୟମ। ମୁଁ ସବୁ ତକ ଆପଣମାନଙ୍କୁ ଦେଖେଇବି ବୁଲି ବୁଲିକି। ମୁଁ ଆସିଯାଉଛୁ ଗୋପବନ୍ଧୁଙ୍କ ଘର ପାଖରେ। ଆଉ ତାଙ୍କ ଘର ଆଗରେ ଗୋଟେ ବୋର୍ଡଟେ ଲେଖା ହେଇଛି, କେବେ ସିଏ ଜନ୍ମ ହେଇଥିଲେ ଆଉ କେବେ ସିଏ ମୃତ୍ୟୁବରଣ କରିଥିଲେ। ଏବେ ଆମେ ତାଙ୍କ ଘରକୁ ଯିବା ଆଉ ତାଙ୍କ ଘରେ କ'ଣ କ'ଣ ଜିନିଷ ଅଛି ଦେଖିବା। ଦେଖନ୍ତୁ, ଗୋପବନ୍ଧୁଙ୍କ ଘର ଦୃଶ୍ୟ କିଛି ଏମିତି ଅଛି। ଦିନ ଜନ୍ମରେ ଏଠି ଲଣ୍ଠନ ବି ଥୁଆ ହେଇଛି। ଏଇଟା ହେଉଛି ଗୋପବନ୍ଧୁଙ୍କର ଶୋଇବା ଘର। ଶୁଅନ୍ତି ଏଇଠି, ଗୋପବନ୍ଧୁ ଶୁଅନ୍ତି ଏଠି। ଖଟ ଫଟ କିଛି ନାହିଁ, ତଳେ ଶୁଅନ୍ତି। କେତେ ଶୀତ ହଉଥିବ ଭାବୁଛନ୍ତି ଆପଣମାନେ? ଦେଖନ୍ତୁ, ଦିଟା ଲଣ୍ଠନ। ୱାଓ, ମତେ ବହୁତ ବଢିଆ ଲାଗୁଛି ୟା ଭିତରେ ବସିଲାରୁ। ଆଉ ଏଇଠି ଗୋଟେ ଝରକାଟେ ଅଛି। ଏଇଟା ହେଲା ଗୋପବନ୍ଧୁଙ୍କର ଧାନ କଠି, ଯୋଉଠି ଗୋପବନ୍ଧୁଙ୍କର ସବୁ ଧାନ ରହୁଥିଲା। ସେଇ ଘର, ଇଏ ହଉଛି ସେଇ ଘର ଯୋଉ ଘରେ ଗୋପବନ୍ଧୁ ଜନ୍ମ ହୋଇଥିଲା। ଆଉ ଏଇ ଘରେ ହିଁ ତାଙ୍କର ଜନ୍ମ ହୋଇଥିଲା। ଆଉ ଏଇଠି ସିଏ ଶୋଉଥିଲେ, ଏଇଠି ସିଏ ଖେଳୁଥିଲେ। ବଡ଼ ହେଲା ପରେ ଯାଇକି ସେଇଠି ଗଲେ। ୟା ପରେ ଦେଖନ୍ତୁ, କେତେ ପୁରୁଣା ପ୍ରକାର ଜିନିଷ ଥୁଆ ହେଇଛି। ଏଇଟା ଗୋଟେ ମେଟୋଟେ। ଏଇଟା କଣ ନିଆଁ ଜଳାଇବାରେ ବୋଧେ କାମରେ ଆସେ, ମୁଁ ଜାଣିନି କିନ୍ତୁ। ଆଉ ବହୁତ ବଢିଆ ବଢିଆ ଚିତା ଦିଆଯାଇଛି ଏଠି। ୱାଓ, ୱଣ୍ଡରଫୁଲ ମେସିନ୍! ଏଇ ମେସିନ୍ ମୁଁ କେବେ ଦେଖିନଥିଲି। ଏଇ ମେସିନ୍କୁ କ'ଣ କହନ୍ତି, ଏଇ ନାଁ ବି ଜାଣିନି ମୁଁ। ଆଉ ସେତେବେଳେ ତ ଇଲେକ୍ଟ୍ରିସିଟି ବି ନଥିଲା। ଏଇଟା ହେଲା ଢିଙ୍କି। ଏଥିରେ ଧାନରୁ ଚାଉଳ ବାହାର କରାଯାଏ। ଏଇଟା ହେଉଛି ହାଣ୍ଡିଶାଳ, ଏଇଠିକି ଗୋପବନ୍ଧୁଙ୍କର ମା ରୋଷେଇ କରନ୍ତି। ଆଉ ଏବେ ତ ଗ୍ୟାସରେ ରୋଷେଇ ହଉଛି, କିନ୍ତୁ ପତ୍ର ବେଳେ ଜାଳରେ ରୋଷେଇ ହଉଥିଲା। ଏଇଟା ହେଉଛି ଡାଇନିଂ ହଲ୍, ଯୋଉଠିକି ବସି ତଳେ ବସିକି ଖାଉଥିଲେ। ଆଉ ଏଇଠି କିଛି ପିଢା ଅଛି, ପିଢାରେ ବସିକି ଖାଆନ୍ତି। ପିଢା ତ ଏବେ ବି ଅଛି। ମାନେ ଆସିଯାଇଛି ମ୍ୟୁଜିୟମ ପାଖକୁ। ଏବେ ଆମର ମ୍ୟୁଜିୟମ ଭିତରକୁ ଯିବା ଆଉ କ'ଣ କ'ଣ ମ୍ୟୁଜିୟମ ଭିତରେ ଅଛି, ତାକୁ ଆମେ ବୁଲି ବୁଲିକି ଦେଖିବା। ଦେଖନ୍ତୁ, ଟିକେଟ ଘର, କିନ୍ତୁ ଏଇଠି ଟିକେଟ ନେବା ପାଇଁ ଲେଖା ହେଇଛି, କିନ୍ତୁ ନୂଆ ନୂଆ ହେଇଛି ବୋଲି ସେଇଥିପାଇଁ ଟିକେଟ ନଉନାହାନ୍ତି ଲୋକମାନେ। ଏବେ ଚାଲନ୍ତୁ ଆଗକୁ ଯିବା, ଏ ଭିତରେ କେମିତି କେମିତି ହେଇଛି ଦେଖିବା। ଗୋପବନ୍ଧୁ ମ୍ୟୁଜିୟମ ଭିତରେ ବସି ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବାନି? ଗୋପବନ୍ଧୁ ବହୁତ ଭଲ ଲୋକ ଥିଲେ। ସେ ବହୁତ ସାରା ସ୍କୁଲ ଖୋଲିଲେ। ଆଉ ତାଙ୍କର ପୁଅର ଥରେ ଦିହ ଖରାପ ହେଇଥିଲା। ସିଏ ନୁହେଁ କି ତା ମାମା କହିଲେ ଯେ ତମେ ମୋ ଆମ ପୁଅକୁ ନେଇକି ଯିବା ଡାକ୍ତର ପାଖକୁ। ସିଏ କହିଲେ ଯେ ମୋର ହଜାର ହଜାର ପିଲା ହେଲେ ଭୋକିଲାରେ ବୁଲୁଛନ୍ତି, ମୁଁ ତାଙ୍କ ସେବା କରିବିନି, ଜଣଙ୍କ ସେବା କରିବି? ଯେତେବେଳେ ବନ୍ୟା ହେରିକା ହେଉଥିଲା, ସେତେବେଳେ ତୁରନ୍ତ ଲୋକମାନଙ୍କ ପାଖକୁ ସେବା କରିବା ପାଇଁ ପହଞ୍ଚି ଯାଉଥିଲେ। ସିଏ ବହୁତ ଭଲ ଓକିଲ ଥିଲେ। ଲୋକମାନଙ୍କ ପାଇଁ କୋର୍ଟରେ ବହୁତ ବଢ଼ିଆ ଲଢ଼ୁଥିଲେ। ସେ ଆମ ପାଇଁ ମଧ୍ୟ ଜେଲ୍ ଯାଇଥିଲେ। ଦେଖନ୍ତୁ, କିଛି ଚିତ୍ର କରିକି ଗୋପବନ୍ଧୁଙ୍କ ବିଷୟରେ ସବୁ ଇନଫର୍ମେସନ୍ ଦିଆଯାଇଛି, କେମିତି କ'ଣ କ'ଣ କରୁଥିଲେ। ଏସବୁ ଜିନିଷ ଦେଖିବା ପାଇଁ ସୁଆଣ୍ଡୋ ହିଁ ଆସିବାକୁ ପଡ଼ିବ। ଆଉ ସୁଆଣ୍ଡୋ କେମିତି ଆସିବେ, ସେ ସେଇ ସବୁ ମୁଁ ଲାଷ୍ଟକୁ ଲାଷ୍ଟର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଟିକେ ଛାଡ଼ିକି ନ ଛାଡ଼ିକି ଯାଆନ୍ତୁନି ଆଉ ଭିଡ଼ିଓ ଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କର ମୂର୍ତ୍ତି ତଳେ ବଇଛି। ତାଙ୍କ ମୂର୍ତ୍ତି ତଳେ ବସିଲେ ବହୁତ ମୋତେ ପ୍ରାଉଡ଼ ଫିଲ୍ ହେଉଛି। ପିଲାମାନଙ୍କ ପାଇଁ ଚାଇଲ୍ଡ ପାର୍କ ବି ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଚାଲନ୍ତୁ ଟିକେ ଖେଳିଦେବା। ଏବେ ଆପଣମାନେ କେମିତି ଏଠିକି ଆସିବେ? ଆପଣମାନେ ଏଠି କେମିତି ଆସିବେ? ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ପଟ୍ଟନାୟକ ଛକ ଦେଇ, ପଟ୍ଟନାୟକ ଛକରୁ ମାତ୍ର 6 କିଲୋମିଟର ଦୂରରେ ଅଛି ସୁଆଣ୍ଡୋ। ସୁଆଣ୍ଡୋ ଗାଡ଼ିରେ ବସିକି ବାରି ଭିତରୁ ଆସିପାରିବେ ଆପଣମାନେ। ଆଉ ତାପରେ ପୁରୀରୁ ଯଦି ଆସୁଛନ୍ତି ଆପଣମାନେ, ପୁରୀରୁ ବି ପଟ୍ଟନାୟକିଆ ଦେଇକି ଆପଣମାନଙ୍କୁ ଆସିବାକୁ ପଡ଼ିବ। ଯୁଆଡ଼େ ବି ଆସିବାକୁ ପଡ଼ିବ, ପଟ୍ଟନାୟକରୁ ହିଁ ଆସିବାକୁ ପଡ଼ିବ। ଆଉ ଗୋଟେ ଆପଣମାନଙ୍କ କଥା ତ, ଆଉ ଆପଣମାନଙ୍କୁ ଗୋଟେ କଥାଟେ କହୁଛି। ବସ୍ ପର୍ଯ୍ୟନ୍ତ ସବୁ ଆଭେଲେବଲ୍ ଅଛି। କାର୍, ବସ୍ ସବୁ ଆଭେଲେବଲ୍ ଅଛି।